କଣ ଚାଲିଛି? ବେକାରିଆ ହେଇଗଲ, ଦୋକାନ ଖୋଲିକି ବସିଲ, ଚୁଚୁମା ଖାଉଛନ୍ତି? କୋଉ ଜିନିଷ କେତେ ରେଟ୍ କହିବା? ହଁ, ଟଙ୍କାକୁ ଆଜିକାଲି ଦୁନିଆରେ ବି 10 ଜିନିଷ ଦଉଛ ନା? ଇସ୍, ତମେ କୋଟିପତି ହେଇଯିବ ମ। ହଁ, ତାପରେ ଆଉ କଣ, ଆଉ କଣ କହ। ସାହୁ ବାବୁଙ୍କର ନୂଆ ଦୋକାନ ଦେଖନ୍ତୁ। ହଟିଲା, ବାନ୍ଧି ଦିଅ, ମୋ ପୁଅ ଆସିଲେ ଖେଳିବ। ଏମିତିଆ ଦୋକାନଟେ ଥିଲେ ତମେ କୋଉଠି ଆସିକି ବସିଛ କହିବା? ତମ ଦୋକାନ ଏଇଟା ହେ, ଆଗ କହିଦିଅ, ଶ୍ୱଶୁର ଘର ଜିନ୍ଦାବାଦ କହିଦିଅ। ନାଇଁ ନାଇଁ, ହଁ, ସକାଳୁ ସକାଳୁ ଆମ ଘରକୁ ମୁଁ ପଳେଇ ଆସିଲିଣି। ସାହୁ ବାବୁ ଏଠି ଦୋକାନ ରଖିଛନ୍ତି, ଆଉ ମୋ ଭାଇ ଯାଇଛି ଚିକେନ ଆଣିବାକୁ। ହଁ ହଁ, ହଉ, ଭଲ ହେଲା। ସାହୁ ବାବୁଙ୍କର ନୂଆ ଦୋକାନ ଦେଖନ୍ତୁ, ବେକାର କାହିଁକି ହବ। ତମେ ଯଦି ଦୋକାନଟେ ଦବ, କେତେ ଟଙ୍କାରେ କେତେଟା ଜିନିଷ ଦବ କୁହ? ସେ ଯେମିତି କହିଲେ ଟଙ୍କାକୁ ସେଟା 4 ଚକୋଲେଟ, ସେ କହିଲେ ମୁଁ 10 ଦେବି, ତାହେଲେ କେତେ ଦିନରେ ଧନୀ ହବ କି କେତେ ଦିନରେ ଦୋକାନଟା ବୁଡ଼ିଯିବ? ସମସ୍ତେ ଖୁସି ହେବେ, ସମସ୍ତେ ଖାଇବେ, ଏନ୍ଜୟ କରିବେ, ପଇସା ନା। ଓହୋ, ସମସ୍ତଙ୍କୁ ତ ବାଣ୍ଟିବ, ଆଉ ମୋ ପିଲା ଛୁଆ କଣ କହିବେ? ସେ ଏମିତି ପ୍ରକୃତରେ ବି ସେ ନ୍ୟାଚୁରାଲି ଏମିତି ସବୁବେଳେ କହିବେ, ଦୁଃଖୀ ଲୋକମାନଙ୍କୁ ଦେଖିଲେ ମୁଁ ଦେଇଦେବି, ମୁଁ ଦେଇଦେବି, ମୁଁ ତାଙ୍କୁ କେତେ କେତେ ହଉଛି। ନାଇଁ, ଭଗବାନ ଯେତିକି ଦେଇଛନ୍ତି ଆମକୁ ଭଲରେ ରଖିଛନ୍ତି, ଭଲରେ ଭଲ ଦେଇଛନ୍ତି, ନିଜ ଦୋକାନ ଭଳିଆ। ଏଟା ସାହୁ ବାବୁଙ୍କ ଦୋକାନ ନୁହଁ, ମୁଁ ଥମ୍ନିଲ୍ ରେ ରଖିଛି, କିନ୍ତୁ ତାଙ୍କ ଦୋକାନ ନୁହଁ, ମୋ ବାପାଙ୍କ ଦୋକାନ। ମୋ ବାପାଙ୍କ ଦୋକାନ ମୁଁ ଚାଲି ରୋଷେଇ କରିବି, ମୋ ଭାଇ ଯାଇଛି ଚିକେନ ଆଣିବାକୁ, ସେଇଥିପାଇଁ ଦୋକାନ ଜଗିକି ବସିଛନ୍ତି ନା, ମୋ ଦୋକାନ ମୁଁ ଚାଲି ରାନ୍ଧିବି। ସାହୁ ବାବୁ ପଳେଇଲେ, ଆଉ ମୁଁ ବି ଟିକେ ଏମର୍ଜେନ୍ସିରେ ବାହାରିକି ଆସିଛି, ସେଥିପାଇଁ ମୁଁ କିଛି ବ୍ଲଗ୍ କରିନଥିଲି, ସେଇଠି ବସିଥିଲି ବୋଲି ଟିକେ ବ୍ଲଗ୍ କରିଦେଲି। ମାନେ କ'ଣ ହେଇଛି, ଆପଣମାନଙ୍କୁ କହୁଥିଲି ନା ବୋର ଅପରେସନ୍ କଥା, ତ ସେଇଥିପାଇଁ ସେ ଅଲ୍ଟ୍ରାସାଉଣ୍ଡ କରିବାକୁ କଟକ ଯାଇଥିଲା। ମୁଁ ଆପଣମାନଙ୍କୁ କହୁଥିଲି ପ୍ରଥମାଷ୍ଟମୀ ଦିନ ଆଉ କଟକ ଯିବ ବୋଲି, ତ ସେ କଟକ ଯାଇଥିଲା। କଟକରେ କ'ଣ କରିଛନ୍ତି, ମାନେ ଦିଦି ଥର ଯାଇକି ଗୋଟେ ଲୋକ କେତେ ହଇରାଣ ହେଇକି ଆସୁଛି, ଏମିତି ନେଗ୍ଲେକ୍ଟ କଲେ କେମିତି ହବ। ଆଉ କଟକ ଯେଉଁ ଯାଇଥିଲା, କଟକରେ ସେ ଅଲ୍ଟ୍ରାସାଉଣ୍ଡ କରିଥିଲା, କିନ୍ତୁ ଅଲ୍ଟ୍ରାସାଉଣ୍ଡ ସେ ରିପୋର୍ଟ ଲେଖିନାହାନ୍ତି ଯେ କ'ଣ ହେଇଛି ବୋଲି। ମାନେ ଅଲ୍ଟ୍ରାସାଉଣ୍ଡ କରିକି ତା ଫଟୋ ଫଟୋ ସବୁ ଦେଇଦେଇଛନ୍ତି, କିନ୍ତୁ ରିପୋର୍ଟରେ ସେମାନେ ସୋ କରିନାହାନ୍ତି ଯେ ଲୋକଟିର କ'ଣ ହେଇଛି। ତ ଯେତେବେଳେ ଡକ୍ଟର ଦେଖିଲେ, ସେ ସେଇଆ କହିଲେ, କହିଲେ ଯଦି ଡକ୍ଟର ମାନେ ସେମାନେ ଲେଖିନାହାନ୍ତି ରିପୋର୍ଟରେ କ'ଣ ହେଇଛି, ଆମେ କେଉଁ ହିସାବରେ କ'ଣ ଅପରେସନ୍ କରିବୁ? ତ ଏଥିପାଇଁ ପୁଣି ଆମର ଏପଟେ ସାଇଡ଼୍ ହେଉଛି ଆଠଗଡ଼, ଆଠଗଡ଼ ସେଠି ଗୋଟେ କ'ଣ ହେଉଛି ଅଲ୍ଟ୍ରାସାଉଣ୍ଡ ହେରିକା ସେଠିକି ପୁଣି ଯାଇଛି। ତ ଏମିତି ମାନେ କହନ୍ତିନି ଧନହାନି ପ୍ରାଣ ପୀଡ଼ା, ତ ଏମିତି ହିଁ ଚାଲିଛି ଆମର। ତ ବୋଉ ସେଠିକି ଯେଉଁ ଯାଇଛି, ସକାଳୁ ସକାଳୁ ପଳେଇଲାଣି, ମୋତେ ଫୋନ୍ କରିଥିଲା, ଭାଇ ଫୋନ୍ କରିଥିଲା, ବୋଉ ବି ଫୋନ୍ କରିଥିଲା କାଲିଠୁ, ଯେ ଆସିବାରେ ଖାଲି ଟିକେ ରୋଷେଇ କରିଦେବୁ। ଆଜି ତ ସାହୁ ବାବୁ ଯିବେ ବି, ତାଙ୍କର ସାଙ୍ଗସାଥି କିଏ କାରରେ ଇଂସେରି ବନି ହେରିକା ଅଛି, ଆଉ ଭୋଜି ଭାତ ଅଛି କ'ଣ, ସେ ସିଆଡ଼େ ପଳେଇବେ, ଆଉ ଶାଶୁ ଶ୍ୱଶୁର ଏକୁଟିଆ, ସେ ବୋଉ ରାନ୍ଧିଦେବେ ମୁଁ ତାଙ୍କୁ କହିଛି, ଆଉ ସେଥିପାଇଁ ଆସିଛି। ଆସିଲେ ଭାତ ଏବେ ବସେଇ ଦେଲିଣି, ଆଉ ତା ସହିତ ଚିକେନ, ସେ ଯାଇକି 1.5 kg ଚିକେନ, ଆମର ଚିକେନ ଏପଟେ ଟିକେ ଶସ୍ତା ଅଛି, ତ ନେଇକି ପଳେଇ ଆସିଛି। ଯାଉଛି ଚିକେନ ରାନ୍ଧିଦେବି, ଆଉ ଭଜା ଭଜି ଦେଖିକି ଯାହା କରିଦେବି। ସେମାନେ ଆସିବା ପୂର୍ବରୁ ପିଲାମାନେ ବି ଏଠିକି ଆସିକି ଓହ୍ଲେଇବେ ନା, ତ ସେମାନେ ସମସ୍ତେ ଆସିବା ପୂର୍ବରୁ ମୋତେ ରୋଷେଇ ସାରିବାକୁ ପଡ଼ିବ। ଦିନ 9 ବାଜିଗଲା, ବୋଉ ଘରେ ନଥିଲେ ମାନେ ଏତେ କାମ ଲାଗୁଛି, ମୁଁ ହିଁ ନିଜେ ଅଙ୍ଗେଇଲି ଭୋଜି। ଆଉ ସେପଟେ ଚିକେନ ରାନ୍ଧିବାକୁ ଯାଉଥିଲି, କିନ୍ତୁ ଏପଟେ ପାଣି ଆସିଲାଣି, ତ ଆମର ସପ୍ଲାଏ ପାଣି ଗାଁକୁ ଆସିଛି, ଯେମିତି ଟୁଲୁ ଲଗେଇକି ତାକୁ ପାଣି ସପ୍ଲାଏ କରିବାକୁ ପଡ଼ୁଛି ଛାତ ଉପରକୁ। ତ ଏପଟେ ଛାତ ଉପରକୁ ପାଣି ଲଗେଇଦେଲି, ବାରିପଟେ ପୁଣି ସେପଟେ ମହାନଦୀ ପାଣି ସପ୍ଲାଏ ହେଇଛି, ସେଇଟା ସବୁ ଆସିଲା ଯେ ଘରକୁ ପାଣି ବୋତଲ ଫୋତଲ ରଖିଦେଲି। ଆଉ ଏବେ ଚାଲିଲି ବୋଦି, ଆଳୁ, ବିନ୍ସ ସବୁ କାଟିଦେଇଛି, ତାକୁ ଭାଜିବି। ଆଉ ତା ସହିତ ଦେଖନ୍ତୁ ଚିକେନ, ଚିକେନ ଆଣିଥିଲା ଯେଉଁ, ସେଥିରୁ କିଛିଟା ବାଛିକି ରଖିଦେଇଛି। ମୋ ସାନ ଭାଇର ଡିମାଣ୍ଡ ଯେ ଚିକେନ ପକୋଡ଼ା ଟିକେ କରେ, ତ ତା ପାଇଁ ଚିକେନ ପକୋଡ଼ା ଚାଲିକି କରିବି। ଆଉ ସେତିକି କରିବି, ଚିକେନ ଝୋଳ, ଚିକେନ ପକୋଡ଼ା, ଆଉ କୋବି, ଆଳୁ, ବିନ୍ସ ଭଜା, ଆଉ କିଛି କରିପାରିବିନି।
ତଠେ ଚିକେନ୍ ପକୋଡ଼ା କରିବି ବୋଲି ସବୁ ମାନେ ସେଥିରେ ପାଉଡ଼ର ମସଲା ଆଉ ଏଇଟା କର୍ଣ୍ଣଫ୍ଲାୱାର ଆଉ ଦେଖନ୍ତୁ ଅଣ୍ଡାଟେ ମିଶେଇଛି। ତ ଝୁନା ଦିଦି କହୁଥିଲେ ମୀରା କାହିଁକି ପାଣିଆ କରୁଛ, ତ ଦିଦି ଦେଖ ତମ ଆଖି ସାମ୍ନାରେ ସବୁ ପକେଇଛି, କିଛି ବି ପାଣି ପକେଇନି, ତ ଏଇଟା ଚକଡ଼ୁଛି ଆଉ ଏଇ ଅଣ୍ଡା ପକେଇଲା ଫଳରେ ହିଁ ସେଇଟା ସେମିତି ହୁଏ, ଆଉ ବିଲକୁଲ ବି ମୁଁ ଏଇଟା ପାଣିଆ କରୁନି। ଦେଖନ୍ତୁ ତ ଦେଖିଲା ଦିଦି କେମିତି ଦିଶୁଛି, ତ ବିଲକୁଲ ବି ମୁଁ ଏଥିରେ ପାଣି ଦିଏନି, ଚିକେନ୍ ପକୋଡ଼ାରେ ପାଣି ଦେଲେ ବିଲକୁଲ ଟେଷ୍ଟ ଆସେନି। ତ ଅଦା ରସୁଣ ପେଷ୍ଟ ଯେତିକି ଦିଆହେଇଛି ଆଉ ତା ସହିତ ପାଉଡ଼ର ମସଲା ଆଉ ଗୋଟିଏ ଅଣ୍ଡା, ଆପଣ ଚିକେନ୍ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି ଅଣ୍ଡା ନେଇପାରିବେ। ମୋର ଅଳ୍ପ 250-300 ଗ୍ରାମ ପାଖାପାଖି ଚିକେନ୍, ତ ସେଥିପାଇଁ ମୁଁ ଗୋଟିଏ ଅଣ୍ଡା ପକେଇଛି। ତ ଦେଖନ୍ତୁ ଦିଦି ତମ ସାମ୍ନାରେ ଦେଖ ମୁଁ ଗୋଳେଇଲି ଆଉ ଏତିକି ରହିଲା ତାର କ୍ୱାଣ୍ଟିଟି, ଆଉ ପାଣିଆ ଦିଶୁଛି କିନ୍ତୁ ଏଇଟା ପାଣି ନୁହଁ ଅଣ୍ଡା। ଚାଲି ଏଠି ବି ତ ଇଏ କଡ଼େଇ ଗରମ କରିଦେଲିଣି, ତ ସେଇଟା ବି ଗରମ ହେଇଗଲାଣି, ଏବେ ଛାଣିଆ ଗୋଟେ ଗୋଟେ ଆଉ। ତ ଏଠି ବିନ୍ସ ଆଉ କୋବି ଆଳୁ ତା ଭଜା ପୁରା ରେଡ଼ି କରିଦେଇଛି, ଆଉ ତାୱାରେ ବସି ଆଉ ଟିକେ ଲାଲ ଲାଲ ହେଲା ପରେ ବନ୍ଦ କରିବି। ଆଉ ତା ସହିତ ଦେଖନ୍ତୁ ଚିକେନ୍ ପକୋଡ଼ା ବି ପୁରା ରେଡ଼ି, ତ ଗରମା ଗରମ ଚିକେନ୍ ପକୋଡ଼ା, ତ ବଢ଼ିଆ ବି ବାସ୍ନା ହେଉଛି, ଆପଣ ବି ଏଇ ପ୍ରସେସରେ କରନ୍ତୁ ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସହିତ ଏପଟେ ବସେଇ ଦେଇଛି ମାଂସ ପାଇଁ ପିଆଜ, ଚିକେନ୍ ପକୋଡ଼ା ହେଇଗଲା ସେଇ ତେଲରେ ହିଁ ପିଆଜଟାକୁ ଭାଜୁଛି ଆଉ କ'ଣ, ମୁଁ ସେଇ ତେଲରେ ହିଁ ଚିକେନ୍ଟା ରାନ୍ଧିବି, ଆଇଁଷ ତେଲ ଆଉ କ'ଣ ହେବ, ଚିକେନ୍ ପକୋଡ଼ା ହେଇଥିଲା ତାପରେ ଚିକେନ୍ଟା ରନ୍ଧା ହେବ। ତାପରେ ରହିଲା ଚିକେନ୍, କର୍ଣ୍ଣଫ୍ଲାୱାର ପାଉଡ଼ର ପଡ଼ିଯାଇଛି, ଏଇଟା ତ ରେଡ଼ି ହେଇଯାଇଛି। ଆଉ ଏତକ ପାଖାପାଖି ଇଏ 300 ମୁଁ କହୁଥିଲି 250, କିନ୍ତୁ 250 ନୁହଁ, 300-400 ଗ୍ରାମର ଚିକେନ୍, ଆଉ ବାକି ଏଇଟା ପାଖାପାଖି 1100-1200 ଗ୍ରାମର ଚିକେନ୍ ରହିଛି, ଝୋଳ ହେବ। ବୋଉ ହେରିକା ବି ଆସିନାହାନ୍ତି, ଆଉ ଦିନ 10:30 ବାଜିଯିବ କାହିଁକିନା ଟୁଲୁ ଲଗେଇଲି, ସିଆଡ଼େ ଟିକେ ପାଣି ରଖାରଖି କଲି ଯେଉଁ ମୋର ଲେଟ୍ ହେଇଗଲା, ଆଉ ସରିଲାଣି ସବୁ, ଖାଲି ଚିକେନ୍ଟା ହେଇଗଲେ କାମ ଶେଷ, ଭାତ ବି ଗାଳି ସାରିଲିଣି, ଏଠି ପିଆଜ ଆଳୁ ଟମାଟୋ କାଟିକି ରଖିଛି, ଏଥିରେ ଆଡ଼ ଆଉ ଅଦା ରସୁଣ ପେଷ୍ଟ ଏଥିରେ ଅଛି ଆଉ। ତ ଦେଖନ୍ତୁ ଆମର ଚିକେନ୍ କଷା ପୁରା ରେଡ଼ି, ଆଉ ଝୋଳ କରିନି କଷା କରିଛି, ତାପରେ ଝୋଳ କରିବି କାହିଁକିନା ଚିକେନ୍ କଷା ଟିକେ ବାହାର କରିଥିଲି, ବାହାର କରିଦେଇଛି, ପକୋଡ଼ା ବି ଅଛି ଆଉ ତା ସହିତ ଝୋଳ ଟିକେ ବି କରିଦେବା ଆଉ। ଝୋଳ କଲେ ସମସ୍ତେ ଗରମ ଭାତ ଖାଇବେ ନା, ବାସ୍ ଫୁଟିଗଲେ ଆମର ରେଡ଼ି ହେଇଯିବ ଚିକେନ୍ ଝୋଳ। ଆଉ ଏପଟେ କ୍ଷୀର ଦେଇଥିଲେ ଯେ କ୍ଷୀର ବସେଇ ଦେଇଛି, ଗରମ କରିଦେଇଛି, ବୋଉ ହେରିକି ଆସିନାହାନ୍ତି ପର୍ଯ୍ୟନ୍ତ, ଭଜା ରେଡ଼ି, ଚିକେନ୍ ପକୋଡ଼ା ରେଡ଼ି, ସବୁ ରେଡ଼ି, ପିଲାମାନେ ବି ଆସିନାହାନ୍ତି ସ୍କୁଲରୁ, ସମସ୍ତେ ଆସିଲେ ତାପରେ ଯାଇକି ଖିଆପିଆ ହେବ ଆଉ। ଫାଇନାଲି ସବୁ ରୋଷେଇ ଆମର କମ୍ପ୍ଲିଟ୍ ହେଇଗଲା, ଆଉ ଦେଖନ୍ତୁ ଚିକେନ୍ର କଲର୍ ତ ପୁରା ଗରମ ଗରମ ଅଛି, ସେଥିରେ କ'ଣ କଲି ଧନିଆ ପତ୍ରକୁ ଗରମ ମସଲା ଟିକେ ଛିଞ୍ଚି ଦେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଏବେ ପିଲାଙ୍କ ପାଇଁ ଅପେକ୍ଷା, ଏଠି ଭଜା କରିକି ରଖିଛି, ଚାହୁଁଛି ଗୋଟେ ଜାଗାକୁ କାଢ଼ିଦେବି ପିଲାଙ୍କ ପାଇଁ ଅପେକ୍ଷା, ସେ ଆସିଲେ ଯାଇକି ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ ଏଠି ଏବେ ମୁଁ ଖାଇ ବସିଛି, ଆଉ ପିଲାମାନେ ତ ଆସିକି ଖାଇ ପିଇକି ମାନେ ସାନ ପୁଅର ଖାଇବା ସରିଲାଣି, ବଡ଼ ପୁଅ ଖାଇ ବସିଛି, ବାପା ଆଉ ସାନ ଭାଇ ଖାଇସାରିଲେଣି, ଆଉ ବଡ଼ ଭାଇ ଫୋନ୍ କରିଥିଲା ଯେ ସେ ଆସିବାସୁ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ, ଆଉ ଜଣାନାହିଁ କେତେଟା ବେଳକୁ କ'ଣ ଆସିବେ, ତ ୟା ଭିତରେ ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ତା'ପରେ ମୁଁ ଲାଷ୍ଟକୁ ରହିଥିଲି, ମୁଁ ଖାଇଦେଉଛି, ପୁଅଟା ବଡ଼ ପୁଅଟା ମୁଁ ସାଥିରେ ବସିଛି ଆଉ, ଆଉ ସମସ୍ତେ ଖାଇସାରିଲେଣି। ଆଉ ଚିକେନ୍ ହେରିକା କରିଥିଲି ତ ଆପଣମାନଙ୍କୁ ଦେଖାଉଥିଲି, ଭଜା ଆଉ ଚିକେନ୍ ପକୋଡ଼ା, ତା ସହିତ ଦହି ଥିଲା, ତ ଦହି ପିଆଜ ଆଉ କାକୁଡ଼ି ସାଲାଡ଼ ଏମିତି କରିଦେଇଛି, ଟମାଟୋ କଞ୍ଚା ଲଙ୍କା ହେରିକା ପକେଇକି, ତ ସେଇଆ ଲଗେଇ ଆଜି ସମସ୍ତେ ଖାଇଲେ, ବାସ୍ ବୋଉ ଆଉ ଭାଇ ଆସିନାହାନ୍ତି, ଆସନ୍ତୁ, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ସେ ଅଲ୍ଟ୍ରାସାଉଣ୍ଡ କରି ଯାଇଥିଲି ବୋଲି ମୁଁ ଭାବିଥିଲି, କିନ୍ତୁ ଅଲ୍ଟ୍ରାସାଉଣ୍ଡ ନୁହଁ, ସେ ସିଟି ସ୍କାନ୍ କରିବେ, ତା ସହିତ ରିପୋର୍ଟ ବି ନେଇକି ଆସିବେ, ତ ସେଥିପାଇଁ ଲେଟ୍ ହେଉଛି, ଭାଇ ଫୋନ୍ କରିଥିଲା, ତ ଏମିତି କଥା ସାଙ୍ଗମାନେ ଆଉ କ'ଣ କରିବି, ବାହାରିଥିଲି ପଳେଇବି ବୋଲି କିନ୍ତୁ ଘରେ କେହି ନାହାନ୍ତି ଯେହେତୁ, ପୁଣି ବାଧ୍ୟ ହେଇକି ରହିଲି, ଆଉ ଚାଲିଲି ଜଲ୍ଦି ଜଲ୍ଦି ଖାଇଦେଇକି ବାସନ ଧୋଇଦେବି, ବୋଉ ହେରିକି ଆସନ୍ତୁ, ପୁଣି ଆପଣମାନଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, 5 ପାଖାପାଖି ହେଇଗଲାଣି, କିନ୍ତୁ ବୋଉ ହେରିକି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ କ'ଣ ହେଇଛି ବୋଲି ବି ଜଣାପଡ଼ୁନି, ସେ ଆସିଲା ପରେ ଜାଣିକି ତା'ର ଜଣାପଡ଼ିବ, କାହିଁକିନା ଗୋଟେ ଥର ତ ଅଲ୍ଟ୍ରାସାଉଣ୍ଡ କରିଥିଲା ମୁଁ କହୁଥିଲି, ତ
ସେଇଟା ରିପୋର୍ଟ ହିଁ ଲେଖିନଥିଲେ, ଏଇଟାରେ କ'ଣ ହେଇଛି ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି। ତ ସେମାନେ ଫେରୁଛନ୍ତି ଆଉ ଏବେ କ'ଣ କରିଛି ପିଲାମାନେ ଆଉ ବାପା ହେରିକା ଖାଇବେ। ତ ଟିକେ ଚାଓମିନ୍ ସିଝାଇ ଦେଇଛି, ଅଣ୍ଡା ଯୋଡ଼େ ରଖିଛି, ଅଣ୍ଡା ପକାଇକି ଟିକେ ଚାଓମିନ୍ କରିଦେବି, ସେମାନେ ସମସ୍ତେ ଖାଇଦେବେ, ମୁଁ ବି ଖାଇଦେଇକି ମୁଁ ବି ଘରକୁ ଯିବି। ଆଉ କାହିଁକିନା ମୋର ଅପରେସନ୍ ଟାଇମ୍ରେ ମୁଁ ପୁଣି ଆସିବି, ତ ଏବେଠୁ କାହିଁକି ବେକାରରେ ରହିବି। ତ ସେ ଆସିଲା ପରେ ତାକୁ ଟିକେ ଦେଖିଦେଇକି ପଳେଇବି, ସେ ଆସୁ ଆପଣମାନଙ୍କୁ ବି ଦେଖାଇଦେବି ବୋଉକୁ। ତା ଭିତରେ ଚାଓମିନ୍ ବି କରିସାରିଲେଣି ଆଉ କରିବା ଭିତରେ ଭାଇ ଆଉ ବୋଉ ହେରିକା ବି ପଳେଇ ଆସିଲେଣି, ଆଉ ତ ଭାରି ହଇରାଣ ହେଇକି ଆସିଛନ୍ତି। ମୁଁ କହୁଥିଲି ନା ସିଟି ସ୍କାନ୍ ସେମାନେ କଲେ, ଇଏ ଅଲଟ୍ରାସାଉଣ୍ଡ ରିପୋର୍ଟ ତ ସେମାନେ ଭୁଲ ଭାଲ କରିଥିଲେ କଟକରେ, କିନ୍ତୁ ଏଠି ସିଟି ସ୍କାନ୍ ହେଇଛି ଆଉ ରିପୋର୍ଟରୁ ଜଣାପଡ଼ିଛି ଯେ ହାରିନିଆ ହେଇଛି ବୋଲି। ତ ଏମିତି କଥା, ଆସୁ ଆସୁ ଦେଖନ୍ତୁ ତା ଘର କାମ ପାଇଟିରେ ସେ ଲାଗିଗଲାଣି। ସେ ମାନେ ଏତେ ରୋଗା କିନ୍ତୁ କେବେ ଠାପେଇ ନୁହଁ, ବହୁତ ସ୍ପିଡ଼ ଅଛି, ବହୁତ ଫାଷ୍ଟ ବି ଅଛି। ଆଉ ଏପଟେ ଭାଇ ପାଇଁ ବି ମୁଁ ବାଢ଼ି ଦେଇଥିଲି, ସେ ଖାଇନାହିଁ। ଆଉ ବୋଉ ତାପରେ ଦେଖନ୍ତୁ ସନ୍ଧ୍ୟାବେଳେ ହେଇଗଲାଣି, ମୁଁ କହୁଥିଲି ନା ସେ ତାର ରୁଟି ଫୁଟି କରୁଛି, ଆଉ ମୁଁ ବାହାରିଥିଲି ଯିବି ବୋଲି, ମୋତେ କହିଲା ନାଇଁ ଯାଆନି ରାତି ହେଇଗଲାଣି, କାହିଁକିନା ତା ବାସି ଦିନ ବି ସେ ପୁଣି ବ୍ଲଡ଼୍ ଟେଷ୍ଟ ହେରିକା କରିବାର ଥିଲା। ତ ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରିଥାନ୍ତୁ, ପୁଣି ଆଉ କିଛି ଆପଣମାନଙ୍କୁ ମେସେଜ୍ ମୁଁ ଦେବି, ଆପଣ ଜାଣିପାରିବେ ବୋଉ ବିଷୟରେ। ଆଉ ତ ବାସ୍ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଭଗବାନଙ୍କୁ ଡାକନ୍ତୁ ବୋଉ ମୋର ଭଲ ହେଇଯାଉ କେମିତି ଜଲ୍ଦି, ଆଉ ମା ନାହିଁ ତ କି ସାହା ନାହିଁ କହନ୍ତି। ଆଉ ଏମିତି ଘଟଣା, ମୋ ଦେହ ଖରାପ, ବୋଉ ଦେହ ଖରାପ, ତ ବହୁତ ଟେନସନ୍ରେ ରହୁ ସାଙ୍ଗମାନେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ କହିବି, ଆଜି ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।